ହଉ ମୁଁ ମେଡ଼ିସିନ ଲେଖି ଦେଇଛି, ଏଇଟା ନେଇ ଆସିବି। ନେକ୍ସଟ। ନମସ୍କାର ଡାକ୍ତର ବାବୁ। ଆରେ ମଉସା, ବସନ୍ତୁ ବସନ୍ତୁ। ଆଉ ଏବେ ଟିକେ ଭଲ ଲାଗୁଛି ତ? ହଁ ଡକ୍ଟର ବାବୁ, ଏବେ ଟିକେ ମୋତେ ଭଲ ଲାଗୁଛି। ଆଉ ମଉସା? ହଁ ଡକ୍ଟର ବାବୁ, ମୁଁ ଆପଣଙ୍କୁ ରିପୋର୍ଟ ଆଣିବା ପାଇଁ କହିଥିଲି, ଆଣିଛନ୍ତି? ଆଣିଛି, ଏଇ ନିଅନ୍ତୁ, ଦିଅନ୍ତୁ। ମୁଁ ଯାହା ଭାବୁଥିଲି ଠିକ୍ ଭାବୁଥିଲି, ମଉସାକୁ କ୍ୟାନ୍ସର ହେଇଛି। ନା ନା, ମୋତେ ଏ କଥାଟା ମଉସାକୁ କହିବାଟା ଠିକ୍ ହବନି। କ'ଣ ଡାକ୍ତର ବାବୁ? ନାଇଁ ମଉସା, କିଛି ନାହିଁ। ମୋ ରିପୋର୍ଟ ଠିକ୍ ଅଛି ତ ବାବୁ? ହଁ, ଆପଣଙ୍କ ରିପୋର୍ଟ ସବୁ ଠିକ୍ ଅଛି। ଆଚ୍ଛା ମଉସା, ଆପଣଙ୍କ ପରିବାରରେ ଆଉ କିଏ କିଏ ଅଛନ୍ତି? କେହି ନାହିଁ ବାବୁ। ମାନେ? ହଁ ବାବୁ, ମୋ ସ୍ତ୍ରୀ 10 ବର୍ଷ ହେଇଗଲାଣି ମୋତେ ଛାଡ଼ିଯାଇ ଆଗ ପାରିକି ଚାଲିଯାଇଛି। ଆଉ ରହିଲା ମୋ ପୁଅ ଜନ୍ମ କରିଥିଲି। ମୋ ମୁହଁରେ ଟିକେ ନିଆଁ ଦେବ ବୋଲି, ହେଲେ ତା ସ୍ତ୍ରୀ କଥାରେ ପଡ଼ି ମୋତେ ଛାଡ଼ିଯାଇ ବାହାରେ ରହୁଛି। କ'ଣ କହିଲ? ଆପଣଙ୍କ ପୁଅ ଏ ବୟସରେ ଆପଣଙ୍କୁ ଛାଡ଼ି ଯାଇ ବାହାରେ ରହୁଛି? ଆଚ୍ଛା ମଉସା, ଆପଣଙ୍କ ପୁଅର ନମ୍ବର ଟିକେ ଦେବେ ମୋତେ? ହଁ ବାବୁ, ଦେଉଛି। ଏଇ ନିଅନ୍ତୁ ବାବୁ, ଏଇଥିରେ ମୋ ପୁଅର ନମ୍ବର ଅଛି। ହଉ ମଉସା, ଏବେ ଆପଣ ଯାଆନ୍ତୁ। ଆଉ ହଁ, ମେଡ଼ିସିନ ଠିକ୍ ଟାଇମ୍ରେ ଖାଉଥିବେ। ହଁ ବାବୁ, ମୁଁ ଠିକ୍ ଟାଇମ୍ରେ ମେଡ଼ିସିନ ଖାଇଦେବି। ହଉ। ହଉ ବାବୁ, ଆସୁଛି। ହଉ। ହ୍ୟାଲୋ। ହଁ, ହରିଭୂଷଣ ପଣ୍ଡା ଆପଣଙ୍କ ବାପା? ହଁ, ମୋ ବାପା। ତାହେଲେ ତୁମ ନାଁଟା? ରାଜା। ଦେଖ ରାଜା, ମୁଁ ଡକ୍ଟର ମହେଶ କହୁଥିଲି, ସୋନପୁରରୁ। ମୁଁ ଶୁଣିଲି ତୁମ ବାପାଙ୍କୁ ଛାଡ଼ିକି ଅଲଗା ରହୁଛ। ହଁ, ମୁଁ ଅଲଗା ରହୁଛି। କାହିଁକି? ତୁମକୁ ଟିକେ ଲାଜ ଲାଗୁନି? ଏ ବୟସରେ ନିଜ ବାପାଙ୍କ ପାଖରେ ନ ରହି ସେଇ ବାହାରେ ରହୁଛ। ଦେଖନ୍ତୁ ଡକ୍ଟର। କ'ଣ ଦେଖନ୍ତୁ? ତୁମେ ଜାଣିଛ ତୁମ ବାପାର କ'ଣ ହେଇଛି? ଆରେ କ୍ୟାନ୍ସର ହେଇଛି ତୁମ ବାପାର।
ଯଦି ଠିକ୍ ଟାଇମ୍ରେ ଟ୍ରିଟମେଣ୍ଟ କରା ନା ଯାଏ ତାହେଲେ ତୁମ ବାପା ଆଉ କେବେ ବଞ୍ଚିବିନି। ହେଲେ ଦେଖନ୍ତୁ ଡକ୍ଟର, ମୋର ଏବେ ବହୁତ କାମ ଅଛି, ମୁଁ ଯାଇପାରିବିନି, ସରି। କ'ଣ କହିଲ? ୱାହ, ବାପା କିପରି ଆଜି ତମର ଚାକିରି ଇମ୍ପୋର୍ଟାଣ୍ଟ ହେଇଗଲା? ଛି, ହେ ଭଗବାନ, ଏ ବୟସରେ କାହିଁକି ଏମିତି ଦୁଃଖ ଦେଉଛନ୍ତି? ଆଜି ପୁଅ କହୁଛି ମୋ କାମ ଅଛି, ମୁଁ ଯାଇପାରିବିନି। ଇଏ କେମିତିକା ପୁଅ? ଛି।